भाई ମୁଁ ଆସି ବର୍ତ୍ତମାନ ପାଇଁ ପହଞ୍ଚିଲି କେଉଁଠି ନା ଆପଣମାନେ ଦେଖିଦେବେ ପେଟୁ ନନା ଯେଉଁ ବର୍ତ୍ତମାନ ପାଇଁ ଆମର ରହୁଛନ୍ତି ମଟନ ତାଙ୍କରି ହୋଟେଲ ପାଖକୁ ଯାଉଛି। ଆଉ ଆମର ତ ଯେଉଁ ସବୁ ଗୋଷ୍ଠୀ ଆମ ସାଙ୍ଗସାଥି ଯେତେକ ଅଛନ୍ତି ସେମାନେ ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲାଣି। ଆଉ ଭାଇ ଆମର ରାଜୀବ ଭାଇ ମଧ୍ୟ ଆମର ଜଣେ ରାତିରେ ଆସିକି ଆମ ଗାଁରେ ପହଞ୍ଚିଲେ ଆଉ ରାଜୀବ ବୁକ୍ କରିବାର ଆସି ପହଞ୍ଚିଲେ ଆମେ ଜାଗା ଉପରେ ପହଞ୍ଚି ସାରିଲା ପରେ ସାଙ୍ଗସାଥିମାନେ କେତେବେଳେ ଆସୁଛନ୍ତି ସେଇଟା ଆପଣ ଦେଖିବାକୁ ପଡ଼ିବ। ତାପରେ ଆମେ ବାହାରିଛୁ ପୁଣି ଆମ ନୂଆ ଜର୍ଣ୍ଣି ନୂଆ ଜାଗାକୁ। ତ ମୁଁ ଆପଣଙ୍କୁ ବାଇପାସ୍ରୁ ବି ଦେଖାଇ ଦେଉଛି। ଆମେ ଏବେ ଯାଉଛୁ କେଉଁଟା ପୁରୀ ବାଇପାସ୍ରେ ଆମେ ଯାଉଛୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଏଇଟା ହେଉଛି ପୁରୀ ବାଇପାସ୍। ଆଉ ପେଟ୍ରୋଲ ନନା ହୋଟେଲ ବୋଧେ ପଳେଇ ଆସିଲା କ'ଣ ନା ଆଉ ଟିକେ ଆଗରେ ଅଛି। ଏଇଠି କେଉଁଠି ଅଛି? ହଁ ପେଟ୍ରୋଲ ନନା ଏଇଠି ତ ଆଗରେ ଗୋଟେ ପୁଡ଼ିଆ ପୁଡ଼ିଆ ଦୋକାନ କେଉଁଠି ନାହିଁ? ଗୋଟେ ପୁଡ଼ିଆ ପୁଡ଼ିଆ ଦୋକାନ ପାଖରେ ରଖିଦେଉଛନ୍ତି ମୋତେ। ଏଠି ପେଟ୍ରୋଲ ନନାଙ୍କ ଦୋକାନ ଗଲା ବନ୍ଦ। ପୁଡ଼ିଆ ଟିକେ ନ ପକେଇଲେ ପାଟିରେ ହେବନି। ଆଉ କ'ଣ କରିବା? ଭାଇକି ରିକ୍ୱେଷ୍ଟ କଲି ଭାଇ ମୋର ନେଇକି ଯାଉଛନ୍ତି ଆଗରେ କେଉଁ ପୁଡ଼ିଆ ପୁଡ଼ିଆ ଦୋକାନ ଦେଖି ରଖିଦେବେ। ସେ ପୁଣି ତାଙ୍କ ଜର୍ଣ୍ଣିରେ ପୁଣି ବାହାରିବେ। ଏ ରୋଡ଼ରେ ସିଧା ଗଲେ ଆମର ବାହାରିବା କେଉଁଠି ନା ପାହାଡ଼ ପାଖରେ। ଏଇଟା ତ ବର୍ତ୍ତମାନ ପାଇଁ ପୁରୀ ବାଟ। ତ ଏବେ ଆମେ ଯାଉଛୁ। ଦେଖାଯାଉ କେଉଁ ଦୋକାନ ଖୋଲା ଅଛି। ମୋତେ କାହିଁ ଲାଗୁନି ଦୋକାନ ଖୋଲା ଥିଲା ଭଳିଆ। ଆଗରେ ଅଛି ଓଭରବ୍ରିଜ ପାଖରେ ଥିବ। ଓଭରବ୍ରିଜ ପାଖରେ ଥିବ। ଓଭରବ୍ରିଜ ପାଖରେ ବାରଟା ହେବାକୁ ଗଲାଣି। ଆଉ ଯାହା କହିଲେ ରାତି 12ଟା ହେବାକୁ ଗଲାଣି। କାହିଁକି ଲୋକେସନ୍ ଦେଇଥିଲେ ଗୋଟେ ଭାଇ ଆଉ ଗୋଟେ ଲୋକେସନ୍ ଆଣି ଛାଡ଼ିବା। ଆଉ କ'ଣ କରିବା? କଥା ଏଇଠି ଉଠେଇକି ନେଇକି ଯିବେ ତମ ସାଙ୍ଗମାନେ ଆସିକି ଏଇଠି ସିଧା ଯିବ। ଆମେ ଆସି ପାହାଡ଼ ବ୍ରିଜ୍ ପାଖରେ ପହଞ୍ଚିଲୁ। ଏଇଠି ରଖିଦିଅ ଭାଇ କାହିଁ ଆଉ ଯାକୁ ଯିବ। ମୁଁ ଯାଏ ଏପଟ ସେପଟ ହେବି ଏଇଠି ଆଉ। ନାଇଁ ମୋ ତମେ ଯିବ ପୁଣି ତମକୁ ଅଲଗା ବର୍ତ୍ତମାନ ପାଇଁ ଟ୍ରକ୍ଟା ଆମକୁ ଫଟୋ କରିଦେଇଥାନ୍ତା। ଏଇଠି ରଖିଦିଅ। ଦୋକାନ ଖୋଲା ନାହିଁ ଭାଇ। ଦୋକାନ ଖୋଲା ନାହିଁ ତଥାପି ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଲୁ। ହଉ ମୁଁ ବର୍ତ୍ତମାନ ପାଇଁ ଭାଇକି ବିଦା କରିଦିଏ ଆମର। ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଭାଇ ବର୍ତ୍ତମାନ ଗାଡ଼ି ଆସିକି ଆମ ପାଖରେ ପହଞ୍ଚିଗଲା। ଆଉ ଆଜ୍ଞା ବ୍ରହ୍ମପୁର ସିଧା ଗାଡ଼ି ଆମର ରୋଡ଼ ସେପଟ ଠିଆ ହେଇଛି। ଏ ଗାଡ଼ି ଯେଉଁ ଦେଖୁଛନ୍ତି ଆପଣ। ଆଉ ଟ୍ରକ୍ ବି ରୋଡ଼ରେ ଯିବା ଆସିବା କରୁଛି। ଦେଖନ୍ତୁ ଭୁବନେଶ୍ୱର ରୋଡ଼ ଆପଣ ଦେଖିପାରୁଥିବେ। କଟକ ଯିବା ରୋଡ଼ଟା ଯେଉଁ ବାଇପାସ୍ ରହିଛି ରାତିରେ କେତେ ମାତ୍ରାରେ ଗାଡ଼ି ଯିବା ଆସିବା କରୁଛି। ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରି କହିଲି ଗାଡ଼ି ଟିକେ ଧୀରେ ଆଣିବ। ଗାଡ଼ିରେ ଟ୍ରକ୍ ଯିବା ଆସିବା କରୁଛି ବୋଲି। ଗାଡ଼ି ଗୋଟେ ସେପଟେ ରକେଟ୍ ହେଇକି ଆସୁଛି। ଗାଡ଼ି ଆମର ଟର୍ଣ୍ଣ ଲାଇଟ୍ ଦେଇ ଆସୁଛି। ଦେଖନ୍ତୁ ସବୁ ବେଦବିଲା ବସ୍ছে। ସିଆସ ଗାଡ଼ି ଆସି ଆମ ପାଖରେ ପହଞ୍ଚିଗଲା। अबे केते जोरे आस्तलो बे हैं ଗାମିଛା ଖଣ୍ଡେ ଆଣିଛୁ ତ? रेडी तो माड़ी चल बर्तमान पे आमर बाहरलु गाड़ी रे कौन बैग पत्र सब पूरा ଠିକା ଠିକି କରିଦେଇଛି ଲିଟୁ କହିଲେ ଭିତରେ ପୋଲିସ ମାରିକି ଦେବେ। ଚିକଣ କରିଦେଇଛୁ ବେ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଆରଡ଼ି। ଆଉ ରାସ୍ତାରେ ଗଲାବେଳେ ବହୁତ କିଛି ଜିନିଷ ବି ଦେଖିବାକୁ ପଡ଼ିବ।
बर्तमान तो एत लंग वीडियो करहबनी मो सर्ट्रे आप गोटे गोटे जगह आपको वीडियो देखई पारि बहुत समय अपेक्षा कला भाई मैंने मोर आसी पहुँचले देखो भाई मैंने केमती आंगुठी देखा वीडियो टी मुझे एंड करुच्ची माने पूरा एंड नुह एंड करुच्ची आउ किसी भी आट गला आप वीडियो देखा आम भाई आम बर्तमान पहुँचलु आसिक नराज ब्रिज देखु कौटी दुकान फुकान खोला थब टे पानी ना मद आ कौटे मिल पानी फानी टे नबू पुड़िया पुड़िया टे किणबू जीवु आम जहाँ बाईपास जाइटा आम बर्तमान तलपटे पशि आसलु गीतरा टे बहुत पुराना गीत लगे दौन तुम सब छाती चिरी देले तू गांडी फाटी देले मु रात्रि जदि जो भाई मैंने आसुँच गाड़ी की देखिए आसो क्या ट्रक रोड रे बहुत चलुच किसी भी हो पारे बहुत स्पीड रे चलुच तार हृदय डिफाड़ होगला पारादीप मात्र 90 किलोमीटर बर्तमान आम आसी रहिलु टांगी रोड रे सर आम बर्तमान जाऊँ चाहा पीवा एपटे पछपटे रेलवे ट्रैक ट्रेन भी जाऊँगी चा टे मारदे पुणी बाहर आम आम लक्ष्यस्थली को चा 3टा मौसा चा 3टा दियो गोटे 1 नंबर करके आसे चा संभाल हेनी ना ना तो चा रेडी हो मुझे मूत्र अभिषेक कर दिए बर्तमान पे चाह पड़े आसी चेस बढ़े दियो चेस चेस चाह मारुचु बर्तमान पे आम आउ बाबू आमर जाइते बोधे भाई कौटी मिस्त्री काम चलता अच्छा रोड काम चलती नहीं देखिपे भाई आमर बहुत कष्ट रोड रे काम चलता आमर जो कलर फलर होता ताकू टे डाकिलु आम कहलु भाई रात बहुत काम कर चाह पीदब भाई चाह पी खुशी तो पचारू अरे पेट्रोल टैंक बर्तमान चाह पीवा सरला मिस्त्री भाई कहले मत टे लिफ्ट दब बर्तमान आग छक जाए टे नहीं जाऊँ आम आगे छक छाड़ आम तो सेपटे जीवु पाटे कौन बिड़ी फिड़ी पुरई भाई हाँ गाड़ी भीतर टाणतनी तो मिस्त्री भाई को गोड़ खराब तो छोटा लोक से आगे बसिले देखो तो टीवी भी है काशुचंती ना मो आम कौन डॉक्टर
ବର୍ତ୍ତମାନ ପାଇଁ ଗାଡ଼ି ଆମର ପୁଣି ରନିଂ ଆରମ୍ଭ ହେଇଗଲା। ଦେଖାଯାଉ କେତେଟାରେ ଯାଇ ପହଞ୍ଚୁ। ଆହୁରି ଅଛି କେତେ 90 କିଲୋମିଟର। 99 ସରି 99 ଅଛି ଆହୁରି। ବର୍ତ୍ତମାନ ପାଇଁ ଟୋଲ ପ୍ଲାଜା ଆମର ପଳେଇ ଆସିଲା। ଏଇଟା କୋଉ ଟୋଲ ପ୍ଲାଜା? ଟାଙ୍ଗି। ଗାଈ ଭାଇ ଦେଖି ଏମିତି କାହିଁ ହଉଛୁ? ଅଛି କାଳେ ଏଠି ରାତିରେ ଏମିତି ଥିବେ ତ ରାତିରେ ରହୁଛି ଯେ 500 ମିଟର ଆଉ ରହିଲା ନା 500 ମିଟର ହଁ ପାଖାପାଖି ଟୋଲ ଗେଟ୍ ଆସିଗଲା। ପୁରା ଠିକ୍ ନା ଚଣ୍ଡିଖୋଲ ଆଡ଼ିକି ଯିବେ। କେତେ ଜଲ୍ଦି ଛାଡୁଛି ପାଲା ଚଲେଇଛି। ବ୍ୟାକ୍ କରି ସେପଟେ ପୁରେଇ ଦେ ନହେଲେ। ଲଗେଇଲି ରଖିଲା ସେଠି ଗାଡ଼ି। ହଁ ବା ରଖିଲା। ଆ ପଛଆଡେ ଦେଖୁନ ଆଗ ରଖିଲେ କଣ ହବ? ତା ପଛରେ ବୁଲିବାକୁ ଅଛି ନ ଦେଖିକି କାହିଁ ହଉଛି? ଅଛି ସ୍ପେସ୍ ନା ଅଛି ସ୍ପେସ୍ ଅଛି ବା ଦେଖୁନୁ ଭଲସେ। ତୁ ଦେଖେ ବୋଲିକି ତେରିକା ମୁଁ ସେ ଗାଡ଼ି ଟ୍ରକ୍ ରଖିଲା କଣ ପାଇଁ? ଆମେ ବ୍ୟାକ୍ ବୁଲେଇବୁ କରୁଛୁ କେମିତି ଦେଖୁନୁ? ବୁଲେଇବୁ କେମିତି? ଗାଡ଼ି ବାଲା ଏମିତି ପଡ଼ିଯାଆନ୍ତି ମାନେ ଫାଷ୍ଟ କାମ କରିଯାଆନ୍ତି ତାକୁ। ଆର ଏଇନେ ଲାଗିଲା ସେପଟେ କିନ୍ତୁ ବହୁତ ସ୍ପିଡ୍ କାମ। ଆମେ ପାସ୍ କଲା ପରେ ଦେଖିବୁ ସେ ଏଣ୍ଟ୍ରି କରିବ ନହେଲେ ସେପଟକୁ ବୁଲେଇବ। ଆମେ ପଶିଲୁ ଏଣ୍ଟ୍ରି କଲୁ 5 ନମ୍ବରରେ। ମାଡ଼ କରିଦେବୁ। ଏପଟେ ଭାଇ ଆମର ବସି କ'ଣ କମ୍ପ୍ୟୁଟର କେଞ୍ଚୁଛନ୍ତି ବର୍ତ୍ତମାନ ପାଇଁ। ହଁ ଆର ସ୍ଲୋ କାମ ପୁରା ପୁରା ସାବୁନ ସ୍ଲୋ ଅଛି ଭାଇଙ୍କର। ଟୋଲ ଗେଟ୍ରେ ସାମ୍ପୋ ଦେବାକୁ ପଡ଼ିବ ଯାହା କହିଲ। ଟୋଲ ଗେଟ୍ରୁ ଆମେ ବାହାରିଲୁ। ଆଇଲା ବେଳକୁ ପୋଡ଼ା ମୋବିଲ ତାକୁ ଦେଇଦେବା। ବର୍ତ୍ତମାନ ପାଇଁ ରନିଂ ହେଇଗଲା ଗାଡ଼ି ଆମର ପୁଣି। ହ୍ୟାଲୋ ଗାଇସ୍, ଆମେ ଏବେ ବର୍ତ୍ତମାନ ପାଇଁ ପହଞ୍ଚିଲୁ ପାଣିକୋଇଲି। ପାଣିକୋଇଲିରୁ ଆମେ ବର୍ତ୍ତମାନ ପାଇଁ ବାହାରିବୁ ପୁଣି। ଗାଡ଼ି ତ ବାହାରିବୁ କ'ଣ, ଚାଲିଛି ତ ଗାଡ଼ି ଆଉ। ପାଣି ଝରୁଛି, ଖାଲି ପାଣି ଝରୁଛି ଆଉ। ଆମେ ବାହାରିଲୁ ଚାଲିଲୁ କେଉଁଠିକି? ଆମର ସେଟା ଯେ ଆମର ଆରଡ଼ି ଭଦ୍ରକ ଲାଇନ୍ ଚାଲିଲୁ। ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଲାଣି। କେତେଟା ଟାଇମ୍ ହେଲାଣି? 2:15 2:15। କେତେଟାରେ ବାହାରିଲ ତମେ କୋଣାର୍କରୁ? 10ଟା 10:30ରୁ 2:15 ହେଇଗଲା। ଗାଡ଼ି ଚାଲିଛି ରନିଂ ପୁରା, ଗାଡ଼ି କି ରେଷ୍ଟ ନାହିଁ। ରୋଡ଼ ତ ଦେଖିପାରୁଥିବେ ପୁରା ଖାଲି। ଆଉ ପେଟ୍ରୋଲ ଅଛି ହେଲେ ମଣିଷ ପେଟ୍ରୋଲ ନାହିଁ। ହଁ କ'ଣ କରିବା, ଦିନ ହେଲେ ଯାହା କରିବା। ଅଲଗା କୌଣସି ଗାଡ଼ି ନାହିଁ, କାର୍ ଫାର୍ କିଛି କାହିଁ ଦେଖାଯାଉନି ରେ। ଖାଲି ଟ୍ରକ୍, ଯୁଆଡ଼େ ଅନେଇବ ଖାଲି ଟ୍ରକ୍ ନା। ପ୍ରାୟ ଲୋକ ରେଷ୍ଟ କରନ୍ତି। ଆମ ଭଳିଆ କେତେଟା ରନିଂ କରନ୍ତି ଆଉ।
ରୋଡ଼ଟା ଲାଗୁଛି ପୁରା ଆନ୍ଧ୍ର ରୋଡ଼ ଭଳିଆ ମତେ ମନେ ପଡ଼ୁଛି। ସନ୍ଧ୍ୟା ହେଲେ ତ ଆମ ଷ୍ଟେସନ ଖୋଜ ଆଉ ଠେକା କୋଉଠି ଅଛି ଖୋଜ ଆଉ। 5ଟା 6ଟା ହେଲା ମାନେ ତୁ ପିଇଛୁ କି? ଗାଇସ୍ ଆମେ ଏବେ ଯାଉଛୁ ଗୋଟେ ଜଙ୍ଗଲ ରାସ୍ତା ଦେଇକି। ମହୁଲ ଟିକେ ମାରିବାକୁ। ନାଇଁ ମହୁଲି ନୁହେଁ, ରୋଡ଼ରେ କେହି ନାହାନ୍ତି, ପୁରା ସୁନସାନ, ହେଲେ ଆମେ ଅଛୁ। ଖାଲି ଆମ ଗାଡ଼ି ଆଉ ଆମେ 3। ଯଦି କୋଉଠି କିଛି ବାହାରିଲା ଟିକେ ଦେଖିବ, ନଜର କରିବ। ରୋଡ଼ ଦେଖି ଆପଣ ଜାଣିପାରୁଥିବେ ଆରଡି ଛକ ପୂର୍ବରୁ ଆମେ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛୁ ସର୍ଟକଟ୍ରେ। ଦେଖୁଥିବେ କୁହୁଡ଼ି ବି ପଡ଼ିଲାଣି ଧୀରେ ଧୀରେ ହେଇକି ଏପଟେ। ଗୋଟେ କଣ ଗଲା କି ରେ? କଣଟା ଗଲା ସେଟା? ବିଲୁଆ ବୁଲୁଆ ଆଜ୍ଞା ମଶାଣି ଫସାଣି ରୋଡ଼ ନା ମଶାଣି ରୋଡ, ଗାଁ ଗହଳି ରୋଡ ଏମିତି। ଆଜ୍ଞା ଭୟ ଲାଗୁଛି କଣ କହିଲୁ, ସେ ରୋଡ ଯୋଉ ମଝି ଅଙ୍କା ଉଠିନି, ତଳ ପଟର ଇଞ୍ଜିନ ଯଦି କୋଉଠି ବାଜିଯିବ ଆଗେ ଚାଲିବ। ଆଣ୍ଠେଇଆ ଆମେ ସାଇଡିଆ କରିକି ଯଦି ନ ନେବ କାଣ୍ଡି ମରିବ। ଆଜ୍ଞା ସତ୍ୟଜିତ ଗାଡି ଯୋଉ ନେଇକି ଯାଇଥିଲି, ପଳେଇଲି ଆମର ସେପଟ ଲାଇନ ଯୋଉ କେଉଁଝର ଗଲାବେଳୁ ଯୋଉ ବାଟ ନାଲିଗୁଡି ରାସ୍ତାଟା, ସେଇପଟେ ଗାଡି ନେଇ ପଳେଇଲି। ମାୟା ମାଲ ମରା ହେଇଛି। ଗୋଟେ ଜାଗାରେ ଛେଚି ହେଲା, ମୁଁ ଗାଡିରୁ ଓହ୍ଲେଇକି ତଳକୁ ନେଲା ବେଳେ ଯାହା କିଛି ହେଇନି। ମାନେ ଗଲା, ଯଦି ନହେଲେ ଛେଚି ହେଇଛି ଯୋଉ ରେଟରେ, ସେ ମୋ ଗାଡି ହେଇଥିଲେ ଯାଇଥାନ୍ତା। ହଁ ତୋ ଗାଡ଼ି ଲାଗି ଯାଇଥାନ୍ତା। ମୋ ଗାଡି ହେଇଥିଲେ ଫାଇନାଲ ଲାଗିଥାନ୍ତା। ସତ୍ୟଜିତର ସେଟା ଓଲ୍ଡ ମଡେଲ ଆମେସିର ବୋଧେ ଫାଷ୍ଟ ମଡେଲ। ଆଜ୍ଞା ନଈ ଫଇ ଭିତରେ ପୁରେଇକି ନେଇକି ଯାଉଛି। ଗାଡି ତ ଅଟୋ ଏପଟେ କଣ କହିଲୁ, ଗାଁ ଗହଳି ଏରିଆକୁ ବସିବାକୁ ଟିକେ ଭୟ। କାହିଁକି କହିଲୁ, ବେଶୀ ମାଗିଆ ଭୂତ ଭୂତ ଏପଟେ। ସବୁ ଗଛର ସବୁ କଣ୍ଟା ମଣ୍ଟା ମରା ହେଇକି ଅବାଗିଆ ଲାଗେ। ଭଦ୍ରକ ଏରିଆରେ ବିଶ୍ୱାସ କରନ୍ତି ସେ ଜିନିଷ, ଜାଣିଛୁ ନା ନାଇଁ? ଭଦ୍ରକ ଏରିଆରେ କଣ ସେଟା ଅଛି ଆଉ ସମସ୍ତେ ବିଶ୍ୱାସ ପାଇଁ କଣ ଅଛି, ସେଟା ଅଛି ତ ମୁଁ ତ ଜାଣିଛି ଆଉ। କୁହୁଡ଼ି କୋଉ ରେଟ୍ରେ ଏପଟେ ପଡ଼ୁଛି। ସେପଟେ ହେଲେ ଯାଇଥାନ୍ତା ରେ NH ରେ ଭଲ ହେଇଥାନ୍ତା। ଦିନ ଷ୍ଟାର୍ଟ ହେଇଗଲି ସେପଟକୁ ଆସି, ସେପଟେ ପୁରା NH ଭଲ ରୋଡ। NH ନୁହେଁ, ଆମେ ଯୋଉ ଯେମିତି ଆଇଲେ ଗଛ ଗଛ ଥିଲା ସେଇଭଳିଆ ଟିକେ ଉଷା ରୋଡ, ବାଗ ରୋଡ। ଆଇଲା ବେଳକୁ ସେପଟେ ଆସିବ। ମୁଁ ଯାଇଥିଲି କେତେ 12 ବର୍ଷ ତଳରେ, ସେ ରୋଡ ସେମିତିଆ ଥିଲା। ଏବେ ତାର ଡେଭଲପମେଣ୍ଟ ହେଇଯାଇଥିବ ନା। ମନ୍ଦିରଟା ରହୁଛି ଯେହେତୁ ଡେଭଲପମେଣ୍ଟ ହେଇଥିବ। ଚାନ୍ଦବାଲି ରୋଡ କାମ ଚାଲିଥିଲା ସେଇ 12-13 ବର୍ଷ ତଳେ। ସେଇଟା କିନ୍ତୁ ନ୍ୟାସନାଲ ହାଇୱେ ଟାଇପ। ଗ୍ଲାସ ଟିକେ ମାଗିଆ ମଶା ପଶିଲେ ମଶା ପଶିଲେ ମାଗେ ଗୋଟେ ଆସି କାନ ପାଖରେ ଗୀତ ବୋଲି ଦେଇ ଗଲାଟି। ସାଥିଆ ତାପରେ କଣ ସେ ବାଳ ଗୀତ ବୋଲିଲା, କିଛି କଣ ବୁଝିଗଲା? ଯୋଉ ରୋଡ କ୍ୟାମେରା ପୁରା ଅନ୍ ଅଛି ପୁରା। ଦିନରେ ଆସିବୁ ଶଳା ଠିକ, ରାତିରେ ଭୁଲ ରୋଡରେ ଆସିବ। ଏଇ ରୋଡରେ ପଶିବା କଥା ନୁହଁ, ଡେଞ୍ଜର ରୋଡ ନା। ମାନେ ଘର ଦ୍ୱାର ଦେଖା ହନ୍ତି। ଖାଲ ବାଁ ପଟେ ବି ଖାଲ। କାହା ଭରସାରେ ଆସିବୁ କଣ ଭାଇ ମାନେ ଦେଖିପାରୁଥିବ କୋଉ ପ୍ରକାର ରୋଡ। ସେଠି ଆଗରେ ଗୋଟେ ଛୋଟିଆ ଲାଇଟ ଦେଖାଯାଉଛି। ଗାଡି କାହାର ଗୋଟେ ଅଛି ବୋଧେ। ଆଉ 650 NH ରୋଡ କହିଥିଲା ନା, ପାଣି ଭଳିଆ ରୋଡ, ପ୍ରକୃତ ପାଣି ରୋଡ ଇଏ ଆଉ। ମୁଣ୍ଡୁ କହିଲାନି ରୋଡଟା ପୁରା ପାଣି ଭଳିଆ, ପ୍ରକୃତ ପାଣି ନୁହଁ କି, ତଳେ ପାଣି ଲାଗିଛି, ଖାଲ ଟିପରେ ସବୁ ପାଣି ଜମା ହେଇଛି। ବର ଗଛ ଦେଖିଲେ ଏପଟେ ରୋଡ କାଇଁ ଅଛି, ଡାହାଣକୁ ଅଛି। କୋଉପଟେ ଯିବାକୁ? ସିଧା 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 ଗଲେ ଏଇଠୁ ଆଉ 500 ମିଟର ରହିଲା
ତାପରେ ମେନ୍ ରୋଡ୍ ଅଛି ସାଇ ମେଡିସିନ ଷ୍ଟୋର ପାଖରେ। ସେ ଗଛକୁ ଦେଖିଲା ଭୟ ଲାଗୁଛି। ବର ଗଛଟା ଯେମିତି ହେଇଛି ମୁଁ ଦେଖି ଖୁଣ୍ଟା ବର ଗଛ ଫେରେ ଖୁଣ୍ଟା ନୁହେଁ ବେ ଗଛଟା ଯେମିତି ହେଇଛି ତା ଦେହରେ ରହୁଥିବେ ଯେ ଏଠି ମାନେ ସେ ଗଛ ତତେ ହେଇଠି ବସେଇ ଦେଇକି ପଳେଇବୁ। ବାବା ତୁ ତ ଆମେ ସକାଳୁ ଆସିବୁ। ଏଇଠି କଣ ଗୋଟେ ଏଠି ଲିଙ୍ଗ ପଡିଛି। ଘର ଗୋଟେ ଆଇଲା ଘର ଗୋଟେ ରହିଲା ଦେଖାଗଲା ରେ ଘର ଗୋଟେ ଆଉ 400 ମିଟର। କେମିତି ରହୁଛନ୍ତି କି ଏକୁଟିଆ ଏ ଘରେ? ଏଇଟା ସ୍କୁଲଟା ନା ଘରଟା? ଘରଟା ଦୋକାନ ବି ଅଛି ଏଇଠି ଗାଁ ଗୋଟେ ଅଛି। ଚଳିବ ଏଥର। ସେ ବର ଗଛଟା କିନ୍ତୁ ଭଲ ଜାଗାରେ ଅଛି। ଭାଇ ଡେଞ୍ଜର ପୁରା ଦେଖାଯାଉଛି ରାତିରେ। ରୋଡ ମଝିରେ ପୁରା ଅଛି ଆଉ ଖତରନାକ। ରାତିରେ ଏଠି ଯିବା ଆସିବା କରୁନଥିବେ। କିଏ ଯିବ ଇଏ ଯୋଉ ପା ରୋଡ ତା ଦେହରେ ପୁଣି ଇଏ ଗାଁ ମାନଙ୍କରେ ଏଠି ମାନେ କଣ କହିଲୁ ମାରି ଦେଇଥାଏ ଆଗୁଆ ୱାର୍ଣ୍ଣିଂ ଏତିକି ଟାଇମରୁ ଏତିକି ଟାଇମରେ ଆସ। ତାପରେ ଆଉ କେହି ଆସୁନି। ଗାଡିଟା କଣ ପଳେଇଲା ନା? ଗାଡିଟା କଣ ପଳେଇଲା? ଲାଇଟ୍ ଅନ୍ ହେଇକି ଥିଲା କଣ ପଳେଇଲା? ରୋଡ ପଡୁଥିବ ଗୋଟେ ଏଇଠି ଗୋଟେ ରୋଡ ଅଛି ଯେ ଆଗରେ ଅଛି। ସେଟା ଲାଇଟ୍ ଥିଲା ନା କଣ ଥିଲା? ଆପଣଟା ଏପଟେ କୁଆଡେ ଗଲା? ପାଣି ବାହାରି ପଡିବ ରେ ଲୋକ ବାକ ରହୁଛନ୍ତି। ହଁ ଯେ କିନ୍ତୁ ଏଇଠି ଥିଲା ବା। ଆରେ ହଁ ମୁଁ କଣ ଦେଖିନି। ଆଉ ଇଏ ଯୋଉ ରୋଡ ଏଠି ଯୋଉ କୋଉଠି ରକେଟ ହେଇଗଲା ସେ ଦେଖିଛି ତ ବାଣ୍ଡକୁ କାହିଁ ପଚାରୁଥିଲି। ରାଇଟ୍ ତେମେ ତାହେଲେ ଆମେ ତାହେଲେ ଏଇ ରୋଡରେ ଆଇଥାନ୍ତେ। ହଁ ହଁ ଭଲ ରୋଡ ଏପଟେ ପୁରା ବଡ ରୋଡ ଦେଖଉଛି। ଯାହା ହଉ ଗୋଟେ ଛକ ପଇଲା ଏଇଠୁ ଡାହାଣ ପଟକୁ ଯିବା। ଏଠି ବି ମାଏ ବରଗଛ ଯାହା ହଉ ମନ୍ଦିରଟା ଅଛି ଯାହା ହଉ ପ୍ରଭୁ। ହଁ ଏଇ ରୋଡରେ ଡାହାଣ ପଟକୁ ଆଉ ଯିବା ନାହିଁ ଆର ଥର। ଆଉ ସେ ରୋଡ କେତେ କିଲୋମିଟର ଦେଖୁଛି? ଏଇଟା ଆଉ 24 କିଲୋମିଟର। ଯାହା ହଉ ଗାଡି ସେ ଗାଡି ଗାଏବେ ସେ ଗଛ ଦେଖିକି ଭୟ ନା ଅଦ୍ଭୁତ ଲାଗୁଛି। ସେ ଗାଡି ଗଲା ତ କୁଆଡେ ପଳେଇଲା ବେ ରକେଟ ହେଇଗଲା। ରକେଟ କେମିତି ହବ? ଏତେ ଜଲ୍ଦି ରକେଟ କେମିତି ହେଇଯିବ? ସେଠି କଣ ଅଛି କି ମାନେ କିଛି ନାହିଁ। ମାନେ ସେଠି ତ ରୋଡ କମ ଅଛି। କୁହୁଡି ପଡୁଛି ଯେ ପୁଣି ଦେଖାଯାଉନି କିଛି। ଟାଇମ କେତେଟା ହେଲା? ଟାଇମ ହେଲା 3:18। अबे गाई मोटी ଦେଖିଦେଲା। ମୋଟି ଦେଖିଦେଲା। रोड पूरा सुनसान। ସତରେ ଏପଟେ ଯିଏ ରହୁନ୍ତି ରାତିରେ ସେ ଦିନ ବେଳା ମାନେ ଇଏ କରିକି ରାତି ବେଳା ଯାଉନଥିବେ। प्रभु श्री राम जय जगन्नाथ प्रभु महावीर। बहु समय अपेक्षा परे आम आसी पहुँचलु आखंडलमणि गाड़ी मंदिर पाखे। रोड खाली अच्छी गाड़ी जाऊे बोधे चल बैक साइड रे जाऊे गाड़ी मैंने मंदिर ଏଇଠି କୋଉଠି ମନ୍ଦିର ଦେଖଉଛି? ପୂଜାରୀ ମାନଙ୍କ ଘର ହେଇଥିବ ଏଇଟା। ସେଇଠି ପଚାରିଦେବ।
50 ନା ପାର୍କିଂଟା ଡାଇରେକ୍ଟ 50 ଆଗରେ ପାର୍କିଂ ନା କ'ଣ? ଭାଇ ଏ ପାର୍କିଂ କୋଉଠି? ଆଉ ଆଗରେ ଅଛି? ଆଉ ଉପରକୁ ଯିବାକୁ ପଡ଼ିବ? ହଁ ହଁ। ପ୍ରଭୁ ଆଖଣ୍ଡଳମଣିଙ୍କ ପାଚେରୀ ଆସିଗଲା। ଏଇଠି ଡାହାଣ ପଟେ ବୋଧେ। ଡାହାଣ ପଟେ ବା। ଭାଇ ଆଗରେ ଗାଡ଼ି ପାର୍କିଂ ଅଛି ଟି? ହଉ ଏଇଗୁଡ଼ା ମେନ୍ ଗେଟ୍, ଏଇଗୁଡ଼ା ଗେଟ୍ ବୋଧେ ନା? ଘରୁ ଷ୍ଟାର୍ଟ ହେଇଯିବ। ମତେ ଲାଗୁନି ଏଇଟା ମେନ୍ ଗେଟ୍, ଏଇଟା ବ୍ୟାକ୍ ଗେଟ୍ ଭଳିଆ ଲାଗୁଛି। ଏ ମନ୍ଦିରଟା ଏଇଟା ଆମେ ଆସିଲେ ବୋଧେ ଫ୍ରଣ୍ଟ ଗେଟ୍ ପଟକୁ ଆସିଲେ। ବାଲେଶ୍ୱର ମୋ ଗାଡ଼ି ଗୁଡ଼ା ଛାଡ଼ି ଅଛି। ପାର୍କିଂ ପଟୁ ଗଲେ ଜଣା ପଡ଼ିବ କେତେ ଲୋକ ଚାଲିକି ଇଏ ହେଉଛି ଆଖଣ୍ଡଳମଣିଙ୍କର ପୋଖରୀ। କଟକ ନମ୍ବର ଗାଡ଼ି ଗୋଟେ ଲାଗିଛି। ଆରେ ପାର୍କିଂ କୋଉଠି? ଏପଟେ ମାନେ ଗାଡ଼ି ଯାଇ ହେବ ଟି? ଏଇପଟେ ଆପଣ ଯୋଉପଟେ ଆଇଲେ ସେପଟେ ପାର୍କିଂ ଖୋଜୁଛୁ, ପାର୍କିଂ ମିଳୁନି। मेन रोड कोटा किसी बुझी होनी। गाड़ी आगे आगे ताके मटू गाड़ी मझे आम दुईटा जाऊँ आग पछ कि बाउंसर भाया। गाड़ी कौट रखू ठाकुर पाखु केमी जीवु कौपटे बाट किसी जानिनु। देखा जाऊ बाबा एते बाट तो डकई सुविधा रखिंट ना नहीं बाबा सब से बाबा हाथ में लीला। ये हूँ आम जो आसीचु आखंडलमणि ये हूँ आमर माँ तारिणी बापघर। चली चली बहुत बाट आसिलुण हेले किसी बुझी होनी। महादेवंकर एते बेलू झलक मिलला आमको। ये होउछंती डंबुरुधारी प्रभु शिव शिव शंकर देखि पारुथिबे।
ଗାଡ଼ି ଏଇଠି ରଖିବ ବୋଧେ ମ ଏ ହେଉଛି ଡମ୍ବୁରୁ ଧରି ବସିଛନ୍ତି ଦେଖନ୍ତୁ। ମହାଦେବ ରାତି ବେଳା ଦେଖିଲେ ଦିନ ବେଳା ଆପଣଙ୍କୁ ଦେଖେଇବି। ଆଉ କିଛି ସମୟ ମଧ୍ୟରେ ଦିନ ବି ହୋଇଯିବ। ସେମିତିରେ 5ଟା ବାଜିଲାଣି ଆସିକି ନା। ତ ଫ୍ରେଣ୍ଡସ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଲିଙ୍ଗେଶ୍ୱର ପାଖରେ ଥିବା ଏକ ଶୌଚାଳୟ। ଏଠି ଗାଧୁଆ ପାଧୁଆ ସାରିଲୁ। ପୁରା ରେଡ଼ି? হ্যাঁ লিটু রেডি তো পুরা? এটি মଉସା 10 ଟଙ୍କା ନେଉଛନ୍ତି କିନ୍ତୁ ସବୁ ସୁବିଧା ଅଛି। ଇଏ ମହାଦେବ ମନ୍ଦିର ପଛପଟଟା। ଗାଧେଇ ପାଧେଇ ଆମେ ବର୍ତ୍ତମାନ ପାଇଁ ରେଡ଼ି ହେଲୁ, ଯିବୁ ଠାକୁର ଦର୍ଶନ କରିବା ପାଇଁ। ଜାଗାଟା ଦେଖି ନିଅନ୍ତୁ। ପାଖରେ ଗୋଟେ ହନୁମାନଙ୍କ ମନ୍ଦିର, ଆଉ ସାମ୍ନାରେ ଗୋଟେ ବଡ଼ ପୋଖରୀ, ତା ସାମ୍ନାରେ ଏଟା ଶୌଚାଳୟ। ତ ଗାଇସ୍ ଆମେ ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ସରିଲା ଶୌଚାଳୟରେ, ଆମେ ଫ୍ରେଶ୍ ହେଇଗଲୁ। ଏବେ ଯାଉଛୁ ଆମେ ମନ୍ଦିରକୁ। ସେଟା ସକାଳେ ଖୋଲା ହବ ବୋଧେ। ରାତି ଅଛି ଓହୋ, ଆରେ ଅପରେଟର ଏଠି ଅଛୁ ପରା, କ'ଣ ଏ ସାଉଣ୍ଡ ହଉଛି? ସେଟା ଗୋଟେ ଗଛ ଆମେ ଯୋଉ ପାର କରିକି ଆସିଲେ ବନ୍ଧା ହେଇଥିଲା, ସେଟା କି ଗଛ କରିଲେ ଲିଟୁ? ଗାଡ଼ି ଆମର ସେଠି ପାର୍କ ହେଲା। ଆମେ ଗାଡ଼ି ପାଖରୁ 200 ମିଟର ଖଣ୍ଡେ ଆସୁଛୁ। ଏଇପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖାଲି ପାଦରେ ଆସୁଛୁ। ଏଇଟା ଗୋଟେ କି ପୋଖରୀ ଗୋଟେ କୁହନ୍ତି ବା, କ'ଣ ଗୋଟେ ହୁଏନି ଏ ପୋଖରୀରେ? ଆରେ ଡଙ୍ଗା ଭସା ପୂର୍ଣ୍ଣିମା କୋଉ ଦିନ କିରେ? ବୁଧବାରକୁ ରଖିଥାନ୍ତେ, ହେଲେ ଏଇଠି ବସେଇ ଦେଇ ଯାଇଥାନ୍ତେ। ଏଠି ଖାଲି ଗାଈ ମାନେ ହଗି ହଗିକି ପୁରା ବୁଡେଇଛନ୍ତି। ଦେଖିପାରୁଥିବେ ଗେଟ୍ ଠାକୁରଙ୍କର। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି ଏଇଟା ପୋଖରୀ କି
ଏଇଟା ଭୋଗ ଦୋକାନ, ଆସିବେ ଏଠି ଭୋଗ ନେବେ। ଦେଖି ଲେଖା ହେଇଛି। ତ ଗାଇସ୍ ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନଥିଲା କି ଭିଡ଼ିଓ ବନେଇବା ବି ଆଲାଉ ନଥିଲା। ଗାଣ୍ଡି ମୁଣ୍ଡି ଆଉ ଆପଣଙ୍କୁ ତ ଦେଖେଇ ପାରିଲିନି ପ୍ରଭୁଙ୍କୁ ଯେଉଁ ଦର୍ଶନ ମିଳିଲା। ମୁଁ ଭାବିନଥିଲି ବି ଏମିତି ଦର୍ଶନ ମିଳିବ ବୋଲି। ଆଉ ଦର୍ଶନ କରି ମହାପ୍ରଭୁଙ୍କୁ କିଛି ମାଗିଛି। ଦେଖାଯାଉ ମହାପ୍ରଭୁ ମୋ କଥା ଶୁଣୁଛନ୍ତି କି ନାହିଁ। ଆଜି ପର୍ଯ୍ୟନ୍ତ ହେଲା ପୁରୀରେ ରହିକି ତ ଜଗା ମୋ କଥା ଶୁଣିଲାନି। ଆଉ ଏଠି ପ୍ରଭୁଙ୍କୁ ଡାକିଛି, କ'ଣ କରୁଛନ୍ତି ଦେଖାଯିବ। ଏବେ ଆମେ ବାହାରିଲୁ। ଆମ ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ଶିବ ଆମର ମହାଦେବଙ୍କର ମହାଦେବ ବସିଛନ୍ତି।